ଖବରକୁ ଦବିଲା ପୋଲ ନାଗାବଳୀ ନଦୀ ଉପରେ ନିର୍ମିତ ପୋଲ ଦବିଛି। ରାୟଗଡ଼ା ମାଲିକଗାଁ ଅମଳାଭଟାକୁ ସଂଯୋଗ କରୁଥିବା ନାଗାବଳୀ ନଦୀ ଉପରେ ନିର୍ମିତ ପୋଲ ଦବିଯାଇଛି। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯେକୌଣସି ସମୟରେ ପୋଲ ଭୁଶୁଡ଼ିବା ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ପୋଲ ଦବିଯାଇଥିବା କୁହାଯାଉଛି। ପୋଲ ଦବିଯିବା ଯୋଗୁଁ ଯାତାୟତ ଠପ୍ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। 2010 ମସିହାରେ ନିର୍ମାଣ ହୋଇଥିଲା ଏହି ପୋଲ। ଦବିଲା ପୋଲ ନାଗାବଳୀ ନଦୀ ଉପରେ ନିର୍ମିତ ପୋଲ ଦବିଯାଇଛି। ରାୟଗଡ଼ା ମାଲିଗାଁ ଅମଳାଭଟାକୁ ସଂଯୋଗ କରୁଥିବା ନାଗାବଳୀ ନଦୀ ଉପରେ ନିର୍ମିତ ପୋଲଟି ଦବିଯାଇଛି। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଯେକୌଣସି ସମୟରେ ମଧ୍ୟ ପୋଲ ଭୁଶୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ପୋଲ ଦବିଯାଇଥିବା କୁହାଯାଉଛି। ପୋଲ ଦବିଯିବା ଯୋଗୁଁ ଯାତାୟତ ଠପ୍ ହୋଇଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। 2010 ମସିହାରେ ଏହି ପୋଲଟି ନିର୍ମାଣ ହୋଇଥିଲା।